ସାର୍ ସାର୍ ଟିକେ କହିବେ ସାର୍ ସାର୍ ସିବିଆଇ ସିବିଆଇ ସାର୍ କାହିଁକି ଡାକିଛି ଟିକେ କହିବେ ଗୋଟେ ମିନିଟ୍ ସାର୍ ଗୋଟିଏ ଗୋଟିଏ ସେକେଣ୍ଡ ସାର୍ କାହିଁକି ସିବିଆଇ ଡାକିଛି କିଛି ଭିତରକୁ ଯିବନି ଭିତରକୁ ଯିବନି ଭିତରକୁ ଯିବନି କେହି ଡିଷ୍ଟର୍ବ କରିବନି କି ଭିତରକୁ ଯିବନି କେହି ଡିଷ୍ଟର୍ବ କରିବନି ମୁଁ ଜାଣିନି ବାପା ମୁଁ ଜାଣିନି ଗଲେ କଥା ହେଲେ ଜଣା ପଡ଼ିବ ନା ନାଇଁ ଗୋଟେ ନୋଟିସ୍ ଦେଇଥିଲି ହେଇଥିବ କ'ଣ ନିଶ୍ଚୟ ନହେଲେ କାହିଁ ଡାକିବେ ରହୁଛି ଛାଡ଼ ନା ବାବା ମୁଁ କଥା ହେଲେ ମୁଁ ଜାଣିନି କିଛି ମାନେ ବେନିୟମ କାମ ହେଇନି କେବେ ହେଲେ ଦେଖାଯାଉ ହଣ୍ଡ୍ରେଡ୍ ପରସେଣ୍ଟ ହେଡ଼ି ହେଡ଼ି